ଜୟ ମା ସାରା ସୁନ୍ଦରୀ। ଚାଲନ୍ତୁ ଦେଖିବା, ଆଜି ଆମେ ଏକ ଷ୍ଟେପ୍ ଆଉ ରାଇଜର କାମ ହେଉଛି ଆମରି ଗାଁରେ ମଧ୍ୟ, ଆମରି ମଧ୍ୟ ଦୋକାନର ଟାଇଲ୍। ଚାଲନ୍ତୁ ଦେଖିବା, ସିଏ ଆମର କେହି ନୁହେଁ, ଆମ ଜଣାଶୁଣା ପରିଚିତ ଭାବେ ସିଧାସଳଖ ଦେଖିବା, ଆମର ହେଉଛନ୍ତି ଗଗନ ମିସ୍ତ୍ରୀ। ଆମରି ଘର ପାଖରେ ତାଙ୍କ ଘର, ବହୁତ ଦୂର ନୁହଁ, ବହୁତ ନିକଟବର୍ତ୍ତୀ। ଆମରି ଗାଁରେ ମଧ୍ୟ ଆମରି ମିସ୍ତ୍ରୀ ମଧ୍ୟ, ମୋ ମିସ୍ତ୍ରୀ ମଧ୍ୟ ଆଉ ଆମରି ଦୋକାନ ମଧ୍ୟ ଟାଇଲ୍। ଚାଲନ୍ତୁ, ମୁଁ ଏଠି ସ୍ୱାଗତ ଜଣାଇବି ମୋ ପ୍ରିୟ ସବସ୍କ୍ରାଇବର ମାନଙ୍କୁ, ଦ୍ୱିତୀୟ ସ୍ୱାଗତ ଜଣାଇବି ମୋ ମିସ୍ତ୍ରୀ ଚ୍ୟାନେଲକୁ। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଭାବେ ଷ୍ଟେପ୍ ରାଇଜର। ଇଏ ହେଉଛି ଆମର ପାହାଚ ଅଛି, ତିନି ପାହାଚ ଅଛି, 3 ଫୁଟ 33 ଇଞ୍ଚ ଭଳିଆ ଅଛି, କିନ୍ତୁ ଷ୍ଟେପ୍ ରାଇଜର ଅଛି 3 ଫୁଟ 3 ଇଞ୍ଚ। ତାକୁ ଆମେ କାଟି କରି ଛେଦନ କରିକି ଲଗେଇବାକୁ ପଡ଼ୁଛି, ବହୁତ କଷ୍ଟଦାୟକର କଥା। ତଥାପି ଆମେ ହାରିଯାଇନୁ, ତାକୁ ଆମେ କାଟିକି ମଧ୍ୟ ଲଗାଉଛୁ। ଯେଉଁ ପାହାଚ ଲାଇନ୍ ବାହାର କରୁଛୁ ମଧ୍ୟ, ଆଉ କିଛି ମସଲା ମଧ୍ୟ ତା ଦେହରେ ଆଡ଼୍ କରିଛୁ, ଆଉ କିଛି ମଧ୍ୟ ରସ ଆଡ଼୍ କରିଛୁ। କାଠୁଆ ରସ କିଛି ଆଡ଼୍ କରିଛୁ, ଆଉ ମଧ୍ୟ ପାଣିଆ ରସ କିଛି ଆଡ଼୍ କରିଛୁ। ଆମର ରାଇଜରେ କାଠୁଆ ରସ ଲଗା ହେଇଗଲେ ତାପରେ ମସଲା ଦିଆଯାଉଛି, ଆଉ ଫ୍ଲୋର ମସଲା ଦିଆ ହେଇକି, ଓଦା ମସଲା ଦିଆ ହେଇକି, ତା ଦେହରେ ରସ ପକା ହେଇକିରି, ଲେବୁଲ୍ କରା ହେଇକିରି, ରସ ପକା ହେଇକି ବାଡ଼ା ଯାଉଛି ମଧ୍ୟ। ଆମେ ଯାହା ହଉ, ଠାକୁରଙ୍କୁ ଡାକିକି ଆମେ ଏଠି କାମ ଚଲେଇଛୁ। ଠାକୁରଙ୍କ ଦ୍ୱାରା କିଛି କାମ ଖରାପ ନ ହଉ, କାହିଁକିନା ସିଏ ବି ଗୋଟେ ମିସ୍ତ୍ରୀ, ନାମୀ ଦାମୀ ମିସ୍ତ୍ରୀ। ଆମେ ତାଙ୍କ ଆଗରେ କିଛି ନୁହଁ, ଗୋଟେ କ୍ଷୁଦ୍ରତମ ମିସ୍ତ୍ରୀ ଆମେ। ତେଣୁକରି ଠାକୁରଙ୍କୁ ଡାକି କାମ କରାହେଉଛି। ପ୍ରଭୁ, କିଛି ଖରାପ ନ ହଉ, ସୁନ୍ଦର ହଉ। ଠାକୁରଙ୍କୁ ଡକା ହେଉଛି, ପ୍ରଭୁ ସୁନ୍ଦର ହଉ ଆଉ ମଧ୍ୟ ମଜବୁତ ବି ମଧ୍ୟ ସତ୍ୟ ଗୁଣେ ଭଲ ହଉ। ସେତିକି, ଏତିକି ଆମର ଠାକୁରଙ୍କ ପାଖରେ ମିନତି। ଆଉ ପଇସା ସେ ଯାହା ଯାଉଛନ୍ତି ଦିଅନ୍ତୁ, କାମ ଠାକୁର ଦୟା ଭଲ ହଉ। ଭଲ ହେଇଥିଲେ କାମ ନିଶ୍ଚୟ ନା ନିଶ୍ଚୟ କେହି ନା କେହି କହିବେ, ଆଉ ଏ ମଧ୍ୟ କାମ ଆସିବ ମଧ୍ୟ। ଯଦି ଟାଇଲ୍ ଭଲ ହେଇଥିବ, ତାହେଲେ ଆମରି ଦୋକାନର ନାଁଟି ଟେକ୍ ରହିବ ମଧ୍ୟ, ଉନ୍ନତଶୀଳ ଘଟିବ ମଧ୍ୟ। ଜଣକ ଜାଗାରେ ପାଞ୍ଚ ଜଣ ମଧ୍ୟ ଆଣିପାରନ୍ତି ଟାଇଲ୍। ଆଉ ମଧ୍ୟ କାମ ଯଦି ଭଲ, ସୌନ୍ଦର୍ଯ୍ୟପୂର୍ଣ୍ଣ ଆଉ ଦମ୍ଭପଣ ହେଇଥିବ, ନିହାତି ଜଣଙ୍କ ପାଖରେ ଯଦି କାମ ଭଲ ହେଇଥିବ, ପାଞ୍ଚ ଜଣଙ୍କର କାମ ମଧ୍ୟ ଆମ ପାଖକୁ ପ୍ରସ୍ତାବ ଆସିବ ନିଶ୍ଚୟ। ତେଣୁକରି ଆମେ ସବୁବେଳେ ଠାକୁରଙ୍କ ପାଦ ତଳେ ଶରଣ ମାଗି କାମ କରିବାକୁ ଆମେ ଚେଷ୍ଟା କରୁ ତେଣୁକରି ଆମେ କିଛି ଜାଣିକିରି ଭୁଲ କରିବା ପାଇଁ ଚେଷ୍ଟା କରୁନୁ କି ଖରାପ କରିବା ପାଇଁ ଚେଷ୍ଟା କରୁନୁ। ସବୁବେଳେ ଆମର ଠାକୁରଙ୍କ ପାଦ ତଳେ ଶରଣ, ଭଲ ହଉ, ସୁନ୍ଦର ହଉ, ମଜବୁତ ହଉ। ତେଣୁକରି ଆଉ ଯଦି ଆମର କିଛି ଭୁଲ ଭଟକା ରହିଥାଏ, ମୋ ପ୍ରିୟ ସବସ୍କ୍ରାଇବରମାନଙ୍କୁ ମୁଁ ଏଠି ନିହାତି ଜଣାଉଛି, ଏଥିରେ କିଛି ଆପଣଙ୍କର ମୋଟିଭେଟ୍ ଦେବେ। ନିହାତି କମେଣ୍ଟ ମାଧ୍ୟମରେ ମତାମତ ରଖିଲେ ମୋତେ ଭଲ ହେବ ନିଶ୍ଚୟ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି ନିହାତି। ଜୟ ଜଗନ୍ନାଥ, ଜୟ ମା ସୁନ୍ଦରୀ। ନିହାତି ଅନୁରୋଧ ରଖିବେ ଆଜ୍ଞା, ଛୋଟିଆ ମିନତି।